ଆଦିବାସୀ ଇଲାକାରେ ଉତ୍କଟ ଜଳ କଷ୍ଟ। ପ୍ରହସନ ପାଲଟିଛି ରାଜ୍ୟ ସରକାରଙ୍କ ଜଳ ଯୋଗାଣ ଯୋଜନା। ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ଶହେରୁ ଉର୍ଦ୍ଧ ପରିବାର। ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଇଲାକାରେ ଫେଲ ମାରିଛି ବସୁଧା ଯୋଜନା। ଘର ଘରକୁ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ବି ଫଳ ଶୂନ। ଖରା ଆରମ୍ଭରୁ ଗଜପତି ଜିଲ୍ଲା ସଦର ମହକୁମା ପାରାଳା ଖେମୁଣ୍ଡି ପରଶୁରାମ ଗାଁରେ ଦେଖାଦେଲାଣି ଉତ୍କଟ ଜଳ କଷ୍ଟ। ଶହେରୁ ଉର୍ଦ୍ଧ ପରିବାର ବସବାସ କରୁଥିବା ଏହି ଗାଁରେ ଚାରୋଟି ନଳକୂପରୁ ତିନୋଟି ସମ୍ପୂର୍ଣ୍ଣ ଅଚଳ। ଫଳରେ ଗ୍ରାମବାସୀ ଗୋଟିଏ ନଳକୂପରୁ ପାଣି ବ୍ୟବହାର କରୁଥିଲେ ମଧ୍ୟ ତାହା ପିଇବା ଯୋଗ୍ୟ ନୁହେଁ। ଏମିତିକି ଗାଁରେ ଥିବା ସ୍କୁଲରେ ମଧ୍ୟ ନଳକୂପଟିଏ ନଥିବା ବେଳେ ପିଲାମାନେ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି। ଅନେକ ସମୟରେ ଏହି ନଳକୂପ ପାଣି ବ୍ୟବହାର କରି କିଡ଼ନୀ ଭଳି ରୋଗରେ ଶିକାର ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ପାଣି ପିଲାମାନଙ୍କୁ ପିଇବା ପାଇଁ ବାଥରୁମ୍ ପାଇଁ ପାଣି ଅସୁବିଧା, ତିନି ବର୍ଷ ହେଲା ପିଇବା ପାଇଁ ଭଲ ନାହିଁ, ଠିକ୍ ନାହିଁ, ନଳକୂପ ଠିକ୍ ନାହିଁ। ପାଣି ଏବେ ତିରିଶ ବର୍ଷ ହେଉଛି, ପାଣି ନାହିଁ। ପାଞ୍ଚଟା ନଳକୂପ ଅଛି କିନ୍ତୁ କେଉଁ ନଳକୂପରେ ପାଣି ଆସୁନି, ଗୋଟେ ନଳକୂପରେ ଏକା ପାଣି ଆସୁଛି, ସେଇଟାଓ ପୁରା କାଦୁଅ ପାଣି ଆସୁଛି। ପାଣି ନେଇକି ରଖିଲେ ପୁରା ରେଡ୍ କଲର୍ ହେଇଯାଉଛି ପାଣି, ଆସିକି ତିନି ଘଣ୍ଟା ଜଗିଲେ ଗୋଟେ ହାଣ୍ଡି ପାଣି ମିଳୁଛି। ଆମ ଗାଁରେ ବେଶୀ ପାଣି ଅସୁବିଧା ହେଉଛୁ, କେଉଁ ତିରିଶ ଚାଳିଶ ବର୍ଷ ହେଲା ପାଣି ନାହିଁ। ପାଣି ସେ ପାଣି ପିଉଥିଲା କିଡ଼ନୀ ପ୍ରୋବ୍ଲେମ୍ ହେଇଯାଉଛି, ତାପରେ କ୍ୟାନ୍ସର, ତାପରେ କ'ଣ କ'ଣ ନା ନା ସେ ରୋଗମଣ ହେଉଛି। ଗୋଟିଏ ପଟେ ସରକାରଙ୍କ ପକ୍ଷରୁ ଗାଁ ଗାଁରେ ଜଳ ଯୋଗାଣ ପାଇଁ ବସୁଧା ଯୋଜନା, ସ୍ୱଜଳ ଧାରା ଯୋଜନାର ଘୋଷଣା କରାଯାଉଛି, ଏଥିପାଇଁ ଅର୍ଥ ଖର୍ଚ୍ଚ ହେଉଛି, ଯୋଜନା ପ୍ରଣୟନ ହେଉଛି ସତ, ତେବେ ସ୍ଥାନୀୟ ପ୍ରଶାସନର ଆନ୍ତରିକତା ଅଭାବରୁ ଏସବୁ ଯୋଜନା ସଫଳ ରୂପାୟନ ହେଉନାହିଁ। ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସର ଚିତ୍ରକୁ ଦେଖିଲେ ଏହା ସ୍ପଷ୍ଟ ଭାବେ ବାରି ହେଉଛି। ଏଠାରେ ଲକ୍ଷ ଲକ୍ଷ ଟଙ୍କାର ପାଣି ପାଇପ୍ ଯନ୍ତ୍ରାଂଶ ପଡ଼ି ଖତ ଖାଉଥିବା ବେଳେ ଲୋକେ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଅଭିଯୋଗ ଆସିଥିବା ବେଳେ ତୁରନ୍ତ ଅଚଳ ନଳକୂପକୁ ମରାମତି କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଭୋଟ ପାଇଁ ଆସୁଛନ୍ତି, ଇଏ ପାଣି ଦେଇଦେବୁ ବୋଲି କହୁଛନ୍ତି, ଇଲେକ୍ସନ୍ ସରିଲା ପରେ ଆଉ ସେ ସମସ୍ୟାରେ ଏକା ଆମେ ରହୁଛୁ। କଲେକ୍ଟର ପାଖକୁ ଯାଇଥିଲୁ, ଆମର ବି ଡ଼ି ଓ ଗୁମା ବ୍ଲକ ଯାଇଥିଲୁ, କିନ୍ତୁ କରିବୁ ବୋଲି କହୁଛନ୍ତି କିନ୍ତୁ ଆଉ କିଛି ହେଉନି ସାର୍। ପରଶୁରାମପୁର ସ୍କୁଲର ୱାଟର ସପ୍ଲାଇ କମ୍ପ୍ଲେନ୍ ହସ୍ତଗତ ହୋଇଥିଲା, ସେଥିରେ ଟ୍ୟୁବୱେଲ୍ ରିପେୟାର କରି ସେଇଟା ଗୋଟିଏ ଟ୍ୟୁବୱେଲ୍ ଠିକ୍ ଫଙ୍କସନାଲ୍ କରିଛନ୍ତି। ଆଜି ଗାଁରେ ଯେଉଁ ଟ୍ୟୁବୱେଲ୍ ଖରାପ ହୋଇଛି ସେ କମ୍ପ୍ଲେନ୍ ଟିକେ ପାଇଛୁ, ଆଉ ସଜାଡ଼ିବା ପାଇଁ ଲୋକ ପଠାଇ ଶୀଘ୍ର ମରାମତି କାର୍ଯ୍ୟ କରିବୁ। ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି କେବେ ପାଳନ ହେଉଛି, କେବେ ଏହି ଅଞ୍ଚଳରେ ଅଚଳ ନଳକୂପ ମରାମତି ହେବା ସହ ଲୋକମାନଙ୍କ ସମସ୍ୟା ଦୂର ହେଉଛି, ତାକୁ ହିଁ ଅପେକ୍ଷା। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।